ପିଲାମାନେ ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ଦିଲ୍ଲୀରେ ସୁଲତାନୀ ଶାସନ ସେହି ସମ୍ବନ୍ଧରେ ଆଲୋଚନା କରିବା। ତେବେ ଦିଲ୍ଲୀର ତୁର୍କ ସୁଲତାନ ମାନେ 300 ବର୍ଷ ଧରି ଶାସନ କରିଥିଲେ ଆଉ ଏହି ସୁଲତାନ ମାନେ ଦିଲ୍ଲୀକୁ ସେମାନଙ୍କର ରାଜଧାନୀ କରି ତ୍ରୟୋଦଶ ଶତାବ୍ଦୀ ଆରମ୍ଭରେ ଭାରତ ଉପମହାଦେଶରେ ଅନେକ ଗୁଡ଼ିଏ ଅଞ୍ଚଳକୁ ନିଜ ନିୟନ୍ତ୍ରଣରେ ରଖିଥିଲେ। ତାହେଲେ ତୁର୍କ ସୁଲତାନ ମାନେ କେତେ ବର୍ଷ ଧରି ଶାସନ କରିଥିଲେ ନା 300 ବର୍ଷ ଧରି ଶାସନ କରିଥିଲେ ଆଉ ସେମାନେ ତ୍ରୟୋଦଶ ଶତାବ୍ଦୀ ଆରମ୍ଭରେ ଭାରତ ଉପମହାଦେଶରେ ଅନେକ ଗୁଡ଼ିଏ ଅଞ୍ଚଳ ନିଜର ନିୟନ୍ତ୍ରଣକୁ ନେଇଥିଲେ। ସମୁଦାୟ 5ଟି ରାଜବଂଶ ଦିଲ୍ଲୀରେ ଶାସନ କରିଥିଲେ। କେତେ ଖ୍ରୀଷ୍ଟାବ୍ଦରୁ ନା 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଅର୍ଥାତ 300 ବର୍ଷ ଧରି ସେମାନେ ଦିଲ୍ଲୀରେ ଶାସନ କରୁଥିଲେ। ଏହି ସମୟ ଭାରତ ଇତିହାସ ଓ ସଂସ୍କୃତି କ୍ଷେତ୍ରରେ ନୂତନ ଅଧ୍ୟାୟ ସୃଷ୍ଟି ହୋଇଥିଲା। ପିଲାମାନେ ତୁମେ ରାଜବଂଶ କହିଲେ କ'ଣ ଜାଣିଛ ନା ରାଜବଂଶ ହେଉଛି କ'ଣ ନା ଗୋଟିଏ ପରିବାରର ଯେତେବେଳେ ଗୋଟିଏ ପରିବାରର ଜଣଙ୍କ ପରେ ଜଣେ ଦେଶ ଶାସନ କରନ୍ତି ସେହି ପରିବାରକୁ ରାଜବଂଶ ବୋଲି ଆମେ କହିଥାଉ। ତାହେଲେ ଆମେ ଏଇ ରାଜବଂଶ ଦିଲ୍ଲୀରେ ପାଖାପାଖି 5ଟି ରାଜବଂଶ ରାଜୁତି କରୁଥିଲେ। ସେଇ ରାଜବଂଶ ଗୁଡ଼ିକ ହେଲେ ତୁର୍କୀ ଶାସନ, ଖିଲଜୀ ବଂଶ, ତୁଗଲକ ବଂଶ, ସୟଦ ବଂଶ ଓ ଲଦି ବଂଶ। ତୁର୍କୀ ଶାସନ, ଖିଲଜୀ ବଂଶ, ତୁଗଲକ ବଂଶ, ସୟଦ ବଂଶ, ଲୋଧି ବଂଶ ମୁଖ୍ୟତଃ ଏଇ 5ଟି ବଂଶକୁ ନେଇ ଦିଲ୍ଲୀରେ ସୁଲତାନୀ ଶାସନ ଚାଲିଥିଲା। ତାହେଲେ ଆଜି ଆମେ ଏଇ ଦିଲ୍ଲୀରେ ସୁଲତାନ ଶାସନରେ କେଉଁ କେଉଁ ରାଜବଂଶ ମୁଖ୍ୟତଃ ଶାସନ କରୁଥିଲେ ଆମେ ତାହା ଜାଣିବା। ପ୍ରଥମ ଦିଲ୍ଲୀର ସୁଲତାନୀ ଶାସନ ଆରମ୍ଭ ହୋଇଥିଲା କୁତବୁଦ୍ଦିନ ଆଇବକ୍, ଯିଏକି ତୁର୍କୀ ଶାସନ ତାଙ୍କ ପାଖରୁ ହିଁ ଆରମ୍ଭ ହୋଇଥିଲା। ପ୍ରଥମେ ଦିଲ୍ଲୀରେ ଯେଉଁ ରାଜବଂଶ, ଯେଉଁ ସୁଲତାନ ମାନେ ପ୍ରଥମ ସୁଲତାନ ଶାସନ ଦିଲ୍ଲୀରେ ଆରମ୍ଭ ହୋଇଥିଲା କାହା ପାଖରୁ? କୁତବୁଦ୍ଦିନ ଆଇବକ୍ ପାଖରୁ, ଯିଏକି ତୁର୍କୀ ଶାସନ ଆରମ୍ଭ ହୋଇଥିଲା 1206ରୁ 1290 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ତାପରେ ତୁର୍କୀମାନଙ୍କ ପରେ ଆସିଲେ ଖିଲଜୀ ବଂଶ। ଏଇ ଖିଲଜୀ ବଂଶର ସମ୍ରାଟମାନେ 1290ରୁ 1320 ପର୍ଯ୍ୟନ୍ତ ଶାସନ କରିଥିଲେ। ତାପରେ ଏଇ ଖିଲଜୀ ବଂଶ ପରେ ତୁଗଲକ ବଂଶ ଶାସନ କରିଥିଲେ, ଯେଉଁ ବଂଶ କି 1320ରୁ 1414 ପର୍ଯ୍ୟନ୍ତ ଶାସନ କରିଥିଲେ। ତୁଗଲକ ବଂଶଙ୍କ ପରେ ସୟଦ ବଂଶ 1414ରୁ 1451 ମସିହା ପର୍ଯ୍ୟନ୍ତ ଏବଂ ସବା ଶେଷରେ ଲୋଧି ବଂଶ ଶାସନ କରୁଥିଲେ, ଯେଉଁମାନେ କି 1451ରୁ 1526 ପର୍ଯ୍ୟନ୍ତ ଦିଲ୍ଲୀରେ ଶାସନ କରିଥିଲେ। ତାହେଲେ ପିଲାମାନେ ଆମେ ଏଇ ଦିଲ୍ଲୀରେ କେଉଁ କେଉଁ ବଂଶମାନେ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରୁଥିଲେ ଜାଣିଲେ। ତାହେଲେ ଆମେ ବର୍ତ୍ତମାନ ଯିବା ତୁର୍କ ଶାସନ ବା ତୁର୍କୀମାନଙ୍କ ଶାସନ, ଯେଉଁମାନେ କି 1206ରୁ 1290 ପର୍ଯ୍ୟନ୍ତ ଶାସନ କରିଥିଲେ, ସେମାନଙ୍କ ସମ୍ବନ୍ଧରେ ଆମେ ଜାଣିବା। ତାହେଲେ ଯେଉଁ ତୁର୍କୀ ଶାସନ ଦିଲ୍ଲୀରେ ଆରମ୍ଭ ହୋଇଥିଲା 1206ରୁ 1290, ତାହେଲେ ଏମାନଙ୍କ ଏଇ ତୁର୍କୀ ଶାସନ ଯେଉଁମାନେ କରିଥିଲେ ସେଇ ରାଜାମାନେ ହେଲେ, ସେ ସମ୍ରାଟମାନେ ହେଲେ ନା, ପ୍ରଥମେ ହେଉଛନ୍ତି କୁତବୁଦ୍ଦିନ ଆଇବକ୍। କୁତବୁଦ୍ଦିନ ଆଇବକ୍ ପରେ ପରେ ଆସିଥିଲେ ଶାମସୁଦ୍ଦିନ ଇଲତୁତମିଶ, ଆଉ ଏ ଶାମସୁଦ୍ଦିନ ଇଲତୁତମିଶଙ୍କ ପରେ ଶାସନ କରିଥିଲେ ରେଜିଆ ସୁଲତାନ। ତା'ପରେ ରେଜିଆ ସୁଲତାନଙ୍କ ପରେ ଆସିଲେ କିଏ? ଗିଆସୁଦ୍ଦିନ ବଲବନ। ତାହେଲେ ଦିଲ୍ଲୀରେ ଯେଉଁ ସୁଲତାନୀ ଶାସନର ମୂଳଦୁଆ ଆରମ୍ଭ ହୋଇଥିଲା ନା, ଏଇ ଦାସ ବଂଶ ଦ୍ୱାରା ହିଁ ପଡ଼ିଥିଲା।
ଦାସବଂଶ ମନାଙ୍କ ଦ୍ୱାରା ହିଁ ଦିଲ୍ଲୀରେ ସୁଲତାନୀ ଶାସନ ଆରମ୍ଭ ହୋଇଥିଲା। କାରଣ ଏହି ବଂଶର ସୁଲତାନମାନଙ୍କ ମଧ୍ୟରୁ କେତେକ ନିଜେ ଦାସ ବା ଦାସଙ୍କର ପୁତ୍ର ଥିଲେ। ଦିଲ୍ଲୀରେ ଏ ଯେଉଁ ଦାସବଂଶ ଯେଉଁ ଆରମ୍ଭ ହୋଇଥିଲା 1206 ଖ୍ରୀଷ୍ଟାବ୍ଦରେ, ନା ତାଙ୍କୁ କାହିଁକି କୁହାଗଲା ଦାସବଂଶ ବୋଲି, ନା ଏହି ବଂଶର ସୁଲତାନଙ୍କମାନଙ୍କ ମଧ୍ୟରୁ କେତେକେ ନିଜେ ଦାସ ବା ଦାସଙ୍କର ପୁତ୍ର ଥିଲେ। ଏମାନେ ଦାସ ବା କ୍ରୀତଦାସ ଥିବାରୁ ଏମାନେ ପ୍ରତିଷ୍ଠା କରିଥିବା ବଂଶକୁ ଦାସବଂଶ ବୋଲି କହନ୍ତି। ଏଠାରେ ପିଲାମାନେ ଏକ ପ୍ରଶ୍ନ ଆସିବ, ନା ଦିଲ୍ଲୀରେ ଯେଉଁ ସୁଲତାନୀ ଶାସନର ମୂଳଦୁଆ କାହା ଦ୍ୱାରା ହୋଇଥିଲା, ନା ଦାସବଂଶଙ୍କ ଦ୍ୱାରା ପଡ଼ିଥିଲା। ଏହି ବଂଶକୁ କାହିଁକି ଦାସବଂଶ କୁହାଯାଏ, କାରଣ ଏହି ବଂଶର ସୁଲତାନମାନଙ୍କ ମଧ୍ୟରୁ କେତେକ ନିଜେ ଦାସ ବା ଦାସଙ୍କର ପୁତ୍ର ଥିଲେ। ଦାସ ବା କ୍ରୀତଦାସ ଥିବାରୁ ସେମାନେ ପ୍ରତିଷ୍ଠା କରୁଥିବା ବଂଶକୁ ଦାସବଂଶ ବୋଲି କହିବା। ତାହେଲେ 1206ରୁ 1287 ଖ୍ରୀଷ୍ଟାବ୍ଦ ମଧ୍ୟରେ କୁତବୁଦ୍ଦିନ ଆଇବାକ, ଇଲତୁତମିସ, ରେଜିଆ ସୁଲତାନ, ବଲବନ ଦିଲ୍ଲୀ ସିଂହାସନରେ ବସି ଶାସନ କାର୍ଯ୍ୟ ଚଳାଇଥିଲେ। ତାହେଲେ ଏବେ ଆମେ ଯେଉଁ ଦାସବଂଶର ପ୍ରଥମ ସମ୍ରାଟ ଯିଏ ଥିଲେ କୁତବୁଦ୍ଦିନ ଆଇବାକ, ତାଙ୍କ ବିଷୟରେ ଆମେ ଜାଣିବା। ତାହେଲେ କୁତବୁଦ୍ଦିନ ଆଇବାକ 1206 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଥିଲେ ଦାସବଂଶର ପ୍ରଥମ ସମ୍ରାଟ। ତାଙ୍କ ଦ୍ୱାରା ଦାସବଂଶର ମୂଳଦୁଆ ପଡ଼ିଥିଲା। ଆଉ କୁତବୁଦ୍ଦିନ ଆଇବାକ ମଧ୍ୟ ସମ୍ରାଟ ହେବା ପୂର୍ବରୁ ମହମ୍ମଦ ଘୋରୀଙ୍କ ଜଣେ ଦାସ ଥିଲେ। ପିଲାମାନେ, ତୁମେ ମହମ୍ମଦ ଘୋରୀଙ୍କ ବିଷୟରୁ ଆଗରୁ ତୁମେ ଜାଣିଛ, ନା ଆମେ ଯେଉଁ ପଢ଼ିଥିଲେ ପ୍ରଥମ ତୀରରୁ ଯୁଦ୍ଧ, ଦ୍ୱିତୀୟ ତୀରରୁ ଯୁଦ୍ଧ, ମହମ୍ମଦ ଘୋରୀ ମନେ ଅଛି ନା ନାହିଁ ତୁମର? 1191 ମହମ୍ମଦ ଘୋରୀ ପ୍ରଥମ ତୀରରୁ ଯୁଦ୍ଧ ହୋଇଥିଲା। ମହମ୍ମଦ ଘୋରୀ ଆଉ ଦିଲ୍ଲୀର ରାଜା ଥିଲେ କିଏ, ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ 1192 ଯେଉଁ ହୋଇଥିଲା ଦ୍ୱିତୀୟ ତୀର ଯୁଦ୍ଧ, ସେଇ ମହମ୍ମଦ ଘୋରୀଙ୍କର ସେ ଜଣେ ଦାସ ଥିଲେ। କିଏ? କୁତବୁଦ୍ଦିନ ଆଇବାକ। ତାଙ୍କର ଅସାଧାରଣ ପ୍ରତିଭା ଥିଲା, ତେଣୁ ମହମ୍ମଦ ଘୋରୀ ତାଙ୍କୁ ସେନା ଦକ୍ଷ କରି ଉତ୍ତର ଭାରତ ଜୟ କରିବା ଦାୟିତ୍ୱ ଦେଇଥିଲେ। ଉତ୍ତର ଭାରତ ଜୟ କରିବା ପାଇଁ କାହାକୁ ଦେଇଥିଲେ ମହମ୍ମଦ ଘୋରୀ? କାହାକୁ ଦାୟିତ୍ୱ ଦେଇଥିଲେ? ନା କୁତବୁଦ୍ଦିନ ଆଇବାକ ଦେଇଥିଲେ। ଏଇ କୁତବୁଦ୍ଦିନ ଆଇବାକ ସମ୍ରାଟ ହେବା ପୂର୍ବରୁ, ସମ୍ରାଟ ହେଲେ ତା ପୂର୍ବରୁ ସେ ଦିଲ୍ଲୀ, କୋଲି, ବର୍ତ୍ତମାନ ନାଁ ହେଉଛି ଆଲିଗଡ଼, କନୌଜ, ବିହାର ଇତ୍ୟାଦି ରାଜ୍ୟ ଜୟ କରିଥିଲେ। ଆଉ ମହମ୍ମଦ ଘୋରୀଙ୍କର ଯେତେବେଳେ ମୃତ୍ୟୁ ହୋଇଗଲା, ତାଙ୍କର କେହି ପୁଅ ନଥିବାରୁ, ହେଲା, ମହମ୍ମଦ ଘୋରୀ ଯେତେବେଳେ ମୃତ୍ୟୁ ହୋଇଗଲା ତାଙ୍କର ଆଉ କିଏ ପୁଅ ନଥିବାରୁ 1206 ଖ୍ରୀଷ୍ଟାବ୍ଦରେ କୁତବୁଦ୍ଦିନ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ତାହେଲେ କୁତବୁଦ୍ଦିନ ଆଇବାକ କାହାର ସେନାଧ୍ୟକ୍ଷ ଥିଲେ? ନା ମହମ୍ମଦ ଘୋରୀଙ୍କ ସେନାଧ୍ୟକ୍ଷ ଥିଲେ। ମହମ୍ମଦ ଘୋରୀଙ୍କର ମୃତ୍ୟୁ ପରେ ତାଙ୍କର ପୁଅ କେହି ନଥିବାରୁ, ସନ୍ତାନ କେହି ନଥିବାରୁ ସେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। କେବେ? 1206 ଖ୍ରୀଷ୍ଟାବ୍ଦରେ। ସେ ମଧ୍ୟ ଅନେକ ଜ୍ଞାନୀ ଗୁଣୀ ଲୋକଙ୍କର ପୃଷ୍ଠପୋଷକତା କରିଥିଲେ। ଆଉ ସେମାନଙ୍କ ମଧ୍ୟରେ ହାସାନ ନିଜାମୀ ହେଉଛନ୍ତି ଅନ୍ୟତମ। ସେ କୁତବୁଦ୍ଦିନ ଆଇବାକ ଦିଲ୍ଲୀ ଓ ଆଜମେରରେ ମସଜିଦ ମଧ୍ୟ ତିଆରି କରିଥିଲେ। ଆଉ ସେ 4 ବର୍ଷ ମାତ୍ର ଶାସନ କରିଥିଲେ। କୁତବୁଦ୍ଦିନ ଆଇବାକ ମାତ୍ର 4 ବର୍ଷ ଶାସନ କରିଥିଲେ। ଆଉ ତାଙ୍କ ଶାସନ ବେଳେ ସେ ଦିଲ୍ଲୀଠାରେ କ୍ୱାତ୍ ଉଲ୍ ଇସ୍ଲାମ ବୋଲି ଏକ ମସଜିଦ ତିଆରି କରିଥିଲେ, ଯାହାର ନାଁ ଥିଲା କ୍ୱାତ୍ ଉଲ୍ ଇସ୍ଲାମ ମସଜିଦ। କେଉଁଠି ଥିଲା? ନା ଦିଲ୍ଲୀଠାରେ, ଯାହାକି କୁତବୁଦ୍ଦିନ ଆଇବାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଆଉ ଗୋଟେ ହେଉଛି ଆଜମେରଠାରେ ଢାଇ ଦିନକା ଝୋପଡ଼ା ବୋଲି ଏକ ମସଜିଦ ତିଆରି କରିଥିଲେ। ତାହେଲେ ପ୍ରଶ୍ନ ଆସିବ, କୁତବୁଦ୍ଦିନ ଆଇବାକ କେଉଁ କେଉଁ ମସଜିଦ ନିର୍ମାଣ କରିଥିଲେ? ନା ଦିଲ୍ଲୀରେ କ୍ୱାତୁଲ ଇସ୍ଲାମ ଓ ଆଜମେରରେ ଢାଇ ଦିନକା ଝୋପଡ଼ା। ଆଉ ଦିଲ୍ଲୀରେ ଆଉ ଗୋଟେ ମୁଖ୍ୟ କାମ ସେ କରିଥିଲେ, ନା ସେ ଦିଲ୍ଲୀରେ ଥିବା କୁତବ୍ ମିନାର କାର୍ଯ୍ୟ ତାଙ୍କ ଦ୍ୱାରା ହିଁ ଆରମ୍ଭ ହୋଇଥିଲା। ପିଲାମାନେ, ତୁମେ କୁତବ୍ ମିନାର ଦେଖିଛ? ଯାହାକି ବର୍ତ୍ତମାନ ଦିଲ୍ଲୀରେ ଅଛି। ଦିଲ୍ଲୀରେ ଥିବା କୁତବ୍ ମିନାର କାହା ଦ୍ୱାରା ଆରମ୍ଭ ହୋଇଥିଲା, କିଏ ନିର୍ମାଣ କରିଥିଲେ? ସେ ହେଉଛନ୍ତି ଆଉ କିଏ ନାହିଁ, କୁତବୁଦ୍ଦିନ
आईबाग ताले ए कुतुबुद्दीन आईबाग कौन करते ना ए कुतुब मीनार तैयारी करते आ दिल्ली और आजमीर मध्य मस्जिद तैयारी करते आ कुतुब मीनार दिल्ली रो मेहरौली ठारे अवस्थित ए दासवंशर प्रथम सम्राट कुतुबुद्दीन आईबाग पोलो खेलुवा समय घोड़ारू पड़ी 1210 ख्रीष्टाब्दी तांकर मृत्यु घटीला तले पिला माने आमे दासवंशर प्रथम सम्राट कुतुबुद्दीन आईबाग विषय आमे जानले वर्तमान आमे आउ जने सम्राट तांक परे कुतुबुद्दीन आईबाग परे तांक ज्वाई इल्तुतमिश दिल्ली सिंहासन आरोहण करथले आज आमे से इल्तुतमिश को विषय जानिबा। इल्तुतमिश कुतुबुद्दीन आईबाग ज्वाई थिले से राजा हवा पूर्वरु से मध्य जने क्रीतदास थिले। इल्तुतमिश राजा हेबा समय रे अनेक गुड़े समस्या रे सम्मुखीन होइथिले। ए समस्या गुड़ी को तांको पुत्र आराम शाह मुल्तान और बिहार रो प्रशासक एवं राजपूत मानक द्वारा सृष्टि होइथिला। आउ ए समस्या गुड़ी को इल्तुतमिश धैर्यर सह सफल भाव मुकाबला करथिले। एमानक मध्यरु केतेकंकु से युद्धरे परास्त करथिले आउ केतेकंक सह बंधुता मध्य स्थापन करथिले फळरे तांको साम्राज्य पूर्वरे बंगठारु पश्चिमरे सिंधु प्रदेश पर्यंत व्यापीथिला। पिला माने एठारे गोटे तुम प्रश्न आसीबो सम्राट हेबा परे हला सम्राट हेबा परे इल्तुतमिश किपरि विभिन्न समस्यार समाधान करथिले लेख ताले तुम्हें कौन लिखिबो ना समस्या गुड़ी है कौन कुतुबुद्दीन पुत्र आराम शाह मुल्तान बिहार प्रशासक एवं राजपूत मान द्वारा सृष्टि होता समस्या गुड़िक समस्या गुड़िक से धैर्य सह सफल मुकाबला करते आतक युद्ध परास्त करते आतक बंधुता स्थापन करते जहाँफल कि साम्राज्य पूर्वर बंग ठार पश्चिम सिंधु प्रदेश पर्यटन व्यापी आहरी कौन होता ना तक राजत्व समय महापरक्रमशाली मध्य एशियार मंगोल शासक चेंगिज खा भारत आक्रमण करते गोटे प्रश्न आसीबो कहार शासन समय चेंगिज खा भारत को आसते कहार शासन समय ना इल्तुतमिश को शासन समय से सिंधु नदी कूल अनेक अंचल दखल करते कि चेंगिज खा भारत आक्रमण कर सिंधु नदी कूल अनेक अंचल दखल करते मात्र इल्तुतमिश को विचक्षण बुद्धि जो चेंगिज खा भारतर अधिक अंचल दखल पाई अग्रसर हो पारि नथिले ताहेले चेंगिज खा भारत आक्रमण करी सिंधु नदी कूल अनेक अंचल दखल करथिले किंतु इल्तुतमिश्कर विचक्षण बुद्धि जोगु से चेंगिज खा आ भारतर अधिक अंचल दखल पाई अग्रसर हो नथिले एपरि भाबरे से विभिन्न समस्यार सफल भाव समाधान कर दिल्ली शासन को सुदृढ़ करथिले। यही सब कारण पाई से भारत रे सुल्तानी शासन प्रतिष्ठा करथले बोली कुआ जाए किए कहा कुआ जाए ना इल्तुतमिश को भारत रे सुल्तानी शासन प्रतिष्ठार मुखेदर बोली आमे कही परिवा। इल्तुतमिश जने विचक्षण व्यक्ति और दक्ष शासक थिले से टंका नामक एक मुद्रा प्रचलन करथले ताले टंका नामक मुद्रा केऊ सुल्तान शासन शासक प्रचलन करथले ना से आउ केमती इल्तुतमिश आउ से विचार विभाग रे अनेक संस्कार आनते समय रे कला स्थापत्य शिक्षार मध्य बहुत उन्नति होता कुतुबुद्दीन द्वारा आरंभ होता कुतुब मीनार निर्माण कार्य द्वारा समाप्त होता ताल पे ये गोटे प्रश्न आसीबो ना कुतुब मीनार काम कहा द्वारा समाप्त होता ना इल्तुतमिश ताले कुतुब मीनार निर्माण कार्य किए आरंभ करते ना कुतुबुद्दीन आईबाग आरंभ करते कि मृत्यु पर ज्वाई इल्तुतमिश द्वारा यह समाप्त यह कार्य समाप्त होता आउ इल्तुतमिश मृत्यु केबे होता ना 1236 ख्रीष्टाब्दी मृत्यु होता। इल्तुतमिश पूरा नाम कौन पे तुम जान इल्तुतमिश पूरा नाम हूँ शामसुद्दीन इल्तुतमिश थिला हला छोटो थिबा समय रे तांको भाई माने तांको जमालुद्दीन नामक जणे बणिक को बिक्री कर देथिले
ତାପରେ ଇଲତୁତମିଶକୁ କୁତବୁଦ୍ଦିନ ଆଇବକ୍ କ୍ରୀତଦାସ କରିଥିଲେ। ଇଲତୁତମିଶଙ୍କ ସମୟରେ ଦିଲ୍ଲୀ ଦ୍ୱିତୀୟ ବାଗଦାଦ ରୂପେ ବିବେଚିତ ହେଉଥିଲା। ଆଉ ଇଲତୁତମିଶ ତାଙ୍କ ରାଜ୍ୟକୁ କେତେକ ଏକତାରେ ମଧ୍ୟ ଭାଗ କରିଥିଲେ। ଆଉ ସେ ଚାଳିଶ ଜଣ ସମ୍ଭ୍ରାନ୍ତ ଦକ୍ଷ କ୍ରୀତଦାସଙ୍କୁ ପ୍ରଶାସନିକ ତାଲିମ ଦେଇ ବିଭିନ୍ନ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟରେ ନିଯୁକ୍ତି ଦେଇଥିଲେ। ଏମାନେ ଚାଳିଶ ସେନା ଚିହାଲଗାନୀ ନାମରେ ଅଭିହିତ। ତାହେଲେ ଆମେ ଦାସବଂଶର ସୁଲତାନ କୁତବୁଦ୍ଦିନ ଆଇବକ୍ ଏବଂ ଇଲତୁତମିଶଙ୍କ ବିଷୟରେ ଆମେ ଜାଣିଲେ। ଇଲତୁତମିଶଙ୍କ ମୃତ୍ୟୁ ପରେ ତାଙ୍କ ଝିଅ ରେଜିଆ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ସେ ଶାସନ କାର୍ଯ୍ୟରେ ତୁର୍କ ସାମନ୍ତମାନଙ୍କ ସହଯୋଗ ପାଇଥିଲେ ମଧ୍ୟ କେତେକ ପ୍ରାଦେଶିକ ଶାସକମାନେ ତାଙ୍କୁ ବିରୋଧ କରିଥିଲେ। ସେଥିପାଇଁ ସେ ଶାସନ କାର୍ଯ୍ୟ ପରିଚାଳନା କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତାହେଲେ ରେଜିଆ କାହିଁକି ଶାସନ କାର୍ଯ୍ୟ ପରିଚାଳନା କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ ନା ତୁର୍କ ସାମନ୍ତମାନଙ୍କ ସହଯୋଗ ପାଇଥିଲେ ମଧ୍ୟ କେତେକ ପ୍ରାଦେଶିକ ଶାସକମାନେ ତାଙ୍କୁ ବିରୋଧ କରିଥିଲେ, ତେଣୁକରି ତାଙ୍କର ଶାସନ ପରିଚାଳନା କରିବାରେ ଅନେକ ଅସୁବିଧା ହେଉଥିଲା। ତାଙ୍କ ପରେ କେତେକ ଦୁର୍ବଳ ସୁଲତାନମାନେ ଶାସନ କାର୍ଯ୍ୟ ଠିକ୍ ଭାବେ ପରିଚାଳନା କରିପାରିନଥିଲେ, ଯାହାର ଫଳସ୍ୱରୂପ ଇଲତୁତମିଶଙ୍କ ପୁତ୍ର ନାସିରୁଦ୍ଦିନ ମାମୁଦଙ୍କ ମୃତ୍ୟୁ ପରେ ଗିୟାସୁଦ୍ଦିନ ବଲବନ ଦିଲ୍ଲୀର ସୁଲତାନ ହେଇଥିଲେ। ପିଲେ ତୁମେ ଜାଣ କି ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ଶେଷ ମୁସଲମାନ ଶାସିକା କିଏ? ନା ରେଜିଆ। ଓକେ, ତାହେଲେ ପିଲାମାନେ ଆମେ ରେଜିଆ ସୁଲତାନଙ୍କ ବିଷୟରେ ଜାଣିଲେ। ଏବେ ଏଇ ବଂଶର ଆଉ ଜଣେ ସୁଲତାନ ଯିଏକି ଗିୟାସୁଦ୍ଦିନ ବଲବନ ତାଙ୍କ ବିଷୟରେ ଆମେ ଜାଣିବା। ଏଇ ଗିୟାସୁଦ୍ଦିନ ବଲବନ 1266ରୁ 1287 ଖ୍ରୀଷ୍ଟା ପର୍ଯ୍ୟନ୍ତ ଶାସନ କରିଥିଲେ। ଆଉ ସେ ସୁଲତାନ ହେବା ପୂର୍ବରୁ ଇଲତୁତମିଶଙ୍କର 40 ଜଣ କ୍ରୀତଦାସମାନଙ୍କ ମଧ୍ୟରୁ ଜଣେ ଥିଲେ। ସିଂହାସନ ଆରୋହଣ ପରେ ଇଲତୁତମିଶ ସୁଲତାନ ପଦବୀର ମର୍ଯ୍ୟାଦା କ୍ଷମତା ବଢ଼ାଇବା ପାଇଁ ଲାଗି ପଡ଼ିଥିଲେ। ବଲବନ କ'ଣ କଲେ, ତାଙ୍କ ସୈନ୍ୟବାହିନୀକୁ ପୁନଃ ସଂଗଠିତ କରିଥିଲେ। ସେ କେତେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଦୁର୍ଗମାନ ନିର୍ମାଣ କରିଥିଲେ। ଆଉ ସେ ମଧ୍ୟ ଏକ ସୁଦୃଢ଼ ଗୁପ୍ତଚର ସଂସ୍ଥା ଗଠନ କରିଥିଲେ। କଠୋର ପଦକ୍ଷେପ ଗ୍ରହଣ କରି ଦିଲ୍ଲୀ ଓ ଦୁଆବର ଆଖପାଖ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିଥିଲେ। ବଲବନଙ୍କର ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଥିବାରୁ ସେ ମଙ୍ଗୋଲମାନଙ୍କ ଆକ୍ରମଣରୁ ଉତ୍ତର ଭାରତକୁ ରକ୍ଷା କରିଥିଲେ। ବଲବନ ତାଙ୍କ ସାମ୍ରାଜ୍ୟର ସୁପରିଚାଳନା ପାଇଁ ଶାସନ ଓ ସାମାଜିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିଥିଲେ। କଳା ଓ ସାହିତ୍ୟର ବିକାଶ ତାଙ୍କ ପୃଷ୍ଠପୋଷକତାରେ ହୋଇଥିଲା। ସେ ଅନେକ ଜ୍ଞାନୀ ଓ ବିଦ୍ୟାନ ଲୋକମାନଙ୍କୁ ତାଙ୍କ ଦରବାରରେ ସ୍ଥାନ ଦେଇଥିଲେ। ଏମାନଙ୍କ ମଧ୍ୟରେ କବି ଅମୀର ଖୁସରୁ ହେଉଛନ୍ତି ଅନ୍ୟତମ। ବଲବନ ମଧ୍ୟ ଅନେକ ମସଜିଦ୍ ନିର୍ମାଣ କରିଥିଲେ। ଏହିସବୁ କାର୍ଯ୍ୟ ପାଇଁ ବଲବନ ଦାସବଂଶର ଶ୍ରେଷ୍ଠ ସମ୍ରାଟ ରୂପେ ପରିଗଣିତ ହୁଅନ୍ତି। 1287 ଖ୍ରୀଷ୍ଟାବ୍ଦରେ ବଲବନଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ଦାସବଂଶର ପତନ ଆରମ୍ଭ ହୋଇଥିଲା। ଏହି ଦାସବଂଶର ପରବର୍ତ୍ତୀ ଶାସକମାନେ ଦୁର୍ବଳ ଥିଲେ, ଏଣୁ ତାଙ୍କ ପରେ ଏହି ବଂଶ ପରେ ଦିଲ୍ଲୀରେ ଖିଲଜୀ ବଂଶ ଆରମ୍ଭ ହୋଇଥିଲା। ଆଚ୍ଛା ପିଲେ, ତୁମେ ଜାଣ କି ବଲବନ ରାଜଶକ୍ତିର ପୁନଃ ପ୍ରତିଷ୍ଠା ପାଇଁ ସ୍ୱର୍ଗୀୟ ରାଜତନ୍ତ୍ର ନୀତି ଅନୁସରଣ କରିଥିଲେ। ସୁଲତାନ ନିଜକୁ ଭଗବାନଙ୍କ ପ୍ରତିନିଧି ବୋଲି କହୁଥିଲେ। ସୁଲତାନଙ୍କୁ ଦର୍ଶନ କରିବାକୁ ହେଲେ ସାଷ୍ଟାଙ୍ଗ ପ୍ରଣାମ ବା ପାଦ ଚୁମ୍ବନ କରିବାକୁ ପଡ଼ିଥିଲା। ସୁଲତାନ ମଧ୍ୟ ରକ୍ତ ଓ ଲୁହା ନୀତି ଅବଲମ୍ବନ କରି ସାମ୍ରାଜ୍ୟକୁ ସୁଦୃଢ଼ କରିଥିଲେ। ଗିୟାସୁଦ୍ଦିନ ବଲବନ ତାଙ୍କ ସାମ୍ରାଜ୍ୟକୁ କିପରି ସୁଦୃଢ଼ କରିଥିଲେ, ନା ରକ୍ତ ଓ ଲୁହା ନୀତି ଅବଲମ୍ବନ କରି ତାଙ୍କ ସାମ୍ରାଜ୍ୟକୁ ସୁଦୃଢ଼ କରିଥିଲେ। ଆଉ ସେ ମଧ୍ୟ ନିଜକୁ ଭଗବାନଙ୍କ ପ୍ରତିନିଧି ବୋଲି କହୁଥିଲେ। ଆଉ ସେ
ରାଜଶକ୍ତିର ପୁନଃ ପ୍ରତିଷ୍ଠା ପାଇଁ ସ୍ୱର୍ଗୀୟ ରାଜତନ୍ତ୍ର ନୀତି ମଧ୍ୟ ଅନୁସରଣ କରିଥିଲେ। ପିଲାମାନେ ଆମେ ଗିୟାସୁଦ୍ଦିନ ବଲବନଙ୍କ ବିଷୟରେ ଜାଣିଲେ। ଗିୟାସୁଦ୍ଦିନ ବଲବନଙ୍କ ପରେ ଯେଉଁମାନେ ଶାସକମାନେ ଥିଲେ ସେମାନେ ଦୁର୍ବଳ ଥିଲେ, ତେଣୁକରି ଏଇ ବଂଶର ପତନ ଘଟିଥିଲା ଏବଂ ଏହା ସହିତ ଏକ ନୂତନ ବଂଶ ଖିଲଜୀ ବଂଶର ଆରମ୍ଭ ହୋଇଥିଲା। ତାହେଲେ ଏହି ଖିଲଜୀ ବଂଶର ଶାସକମାନେ 1290 ଖ୍ରୀଷ୍ଟାବ୍ଦରୁ 1320 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ଶାସନ କରୁଥିଲେ ଏବଂ ଏହି ବଂଶର ପ୍ରଥମ ସମ୍ରାଟ ଥିଲେ ଜଲାଲ ଉଦ୍ଦିନ ଖିଲଜୀ, ଯିଏକି 1290 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଏହି ଜଲାଲ ଉଦ୍ଦିନ ଖିଲଜୀଙ୍କର ମୃତ୍ୟୁ ପରେ ତାଙ୍କ ଜାମାତା ହେଉଛନ୍ତି ଆଲ୍ଲାଉଦ୍ଦିନ ଖିଲଜୀ, ଯିଏକି ଦିଲ୍ଲୀ ସିଂହାସନରେ ବସିଥିଲେ। ତାହେଲେ ପିଲାମାନେ ପ୍ରଶ୍ନ ଆସିବ ନା, ଜଲାଲ ଉଦ୍ଦିନ ଖିଲଜୀଙ୍କର ଜାମାତାଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି ଆଲ୍ଲାଉଦ୍ଦିନ ଖିଲଜୀ। ତାହେଲେ ଆମେ ଏଥର ଆଲ୍ଲାଉଦ୍ଦିନ ଖିଲଜୀଙ୍କ ବିଷୟରେ ଜାଣିବା। ଆଲ୍ଲାଉଦ୍ଦିନ ଖିଲଜୀ 1296 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। 1296ରୁ 1316 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ଧରି ଶାସନ କରିଥିଲେ। ଆଉ ସୁଲତାନୀ ଇତିହାସରେ ଆଲ୍ଲାଉଦ୍ଦିନଙ୍କ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ସେ ନିଜକୁ ଦ୍ୱିତୀୟ ଆଲେକଜାଣ୍ଡାର ହୋଇ ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା କରିଥିଲେ। ମାତ୍ର ବୃଦ୍ଧ ପାରିଷଦ ଆଲ୍ଲାଉଲ ମୁଲକ ପରାମର୍ଶ କ୍ରମେ ସେ ପ୍ରଥମେ ସାରା ଭାରତ ଜୟ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ଆଲ୍ଲାଉଦ୍ଦିନ ଖିଲଜୀ ଦ୍ୱିତୀୟ ଆଲେକଜାଣ୍ଡାର ହୋଇ ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା କରିଥିଲେ। ପିଲାମାନେ ତୁମେ ଆଲେକଜାଣ୍ଡରଙ୍କ ନାଁ ଜାଣିଛ, ଯିଏକି ବିଶ୍ୱ ବିଜୟୀ, ସାରା ବିଶ୍ୱକୁ ଯିଏ ବିଜୟ କରିଥିଲେ, ଠିକ୍ ସେମିତି ଆଲ୍ଲାଉଦ୍ଦିନ ଖିଲଜୀ ନିଜେ ଚାହିଁଲେ ସେ ମଧ୍ୟ କିପରି ଦ୍ୱିତୀୟ ଆଲେକଜାଣ୍ଡାର ହୋଇ ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା କରିଥିଲେ। ମାତ୍ର ତାଙ୍କର ବୃଦ୍ଧ ପାରିଷଦ ତାଙ୍କ ନାଁ ହେଉଛି ଆଲ୍ଲାଉଲ ମୁଲକ, ତାଙ୍କୁ ପରାମର୍ଶ ଦେଲେ ଯେ ସେ ପ୍ରଥମେ ଭାରତ ଆକ୍ରମଣ କରିବାକୁ, ତେଣୁକରି ସେ ଭାରତକୁ ଜୟ କରିବାକୁ ନିଷ୍ପତ୍ତି ନେଇଥିଲେ। ଆହୁରି ମଧ୍ୟ ତିନୋଟି କାର୍ଯ୍ୟ ପାଇଁ ସେ ଦୃଢ଼ ଇଚ୍ଛା ପ୍ରକାଶ କରିଥିଲେ। ସେଗୁଡ଼ିକ ହେଉଛି କ'ଣ? ତୁର୍କ ସାମନ୍ତମାନଙ୍କ କ୍ଷମତା ହ୍ରାସ, ଦାକ୍ଷିଣାତ୍ୟ ଓ ରାଜସ୍ଥାନ ବିଜୟ, ଆଉ ମଙ୍ଗୋଲ ଶକ୍ତିର ଧ୍ୱଂସ ସାଧନ। ଏ ତିନୋଟି କାର୍ଯ୍ୟ ପାଇଁ ଆଲ୍ଲାଉଦ୍ଦିନ ଖିଲଜୀ ଦୃଢ଼ ଇଚ୍ଛା ପ୍ରକାଶ କରିଥିଲେ। ଗୋଟେ ହେଉଛି ତୁର୍କ ସାମନ୍ତମାନଙ୍କ କ୍ଷମତା ହ୍ରାସ ପାଇବ, ଆଉ ଦାକ୍ଷିଣାତ୍ୟ ଓ ରାଜସ୍ଥାନ ବିଜୟ ଲାଭ କରିବେ, ଆଉ ଗୋଟେ ପଏଣ୍ଟ ହେଉଛି ମଙ୍ଗୋଲ ଶକ୍ତିର ଧ୍ୱଂସ ସାଧନ। ଏହି ଇଚ୍ଛା ପୂରଣ ପାଇଁ ତାଙ୍କର ଏକ ବିରାଟ ସୈନ୍ୟବାହିନୀର ଆବଶ୍ୟକତା ପଡ଼ିଥିଲା, ଆଉ ଏ ସୈନ୍ୟବାହିନୀର ଖର୍ଚ୍ଚ ତୁଲାଇବା ପାଇଁ ସେ ଗଙ୍ଗା ଯମୁନା ମଧ୍ୟବର୍ତ୍ତୀ ଦୁଆବ ଅଞ୍ଚଳରେ ବାସ କରୁଥିବା ଧନୀ ଲୋକମାନଙ୍କ ଉପରେ ଅଧିକ କର ବସାଇଥିଲେ। ସେ ସୈନ୍ୟବାହିନୀର ଖର୍ଚ୍ଚ ତୁଲାଇବା ପାଇଁ ଗଙ୍ଗା ଯମୁନା ମଧ୍ୟବର୍ତ୍ତୀ ଦୁଆବ ଅଞ୍ଚଳରେ ବାସ କରୁଥିବା ଧନୀ ଲୋକମାନଙ୍କ ଉପରେ କର ବସାଇଥିଲେ, ଅଧିକ କର ବସାଇଥିଲେ। ଏହା ଛଡ଼ା ଜମି ମାପ କରାଇ ସେହି ଅନୁସାରେ କର ବସାଯାଇଥିଲା। ଏହିପରି ଭାବରେ ଆଲ୍ଲାଉଦ୍ଦିନ ବିଭିନ୍ନ ସୂତ୍ରରୁ କର ସଂଗ୍ରହ ମାଧ୍ୟମରେ ଅର୍ଥ ଆଣି ରାଜକୋଷ ବୃଦ୍ଧି କରିଥିଲେ, ଆଉ ମଧ୍ୟ ଜିନିଷପତ୍ର ଦରଦାମ ମଧ୍ୟ ନିୟନ୍ତ୍ରଣ କରାଯାଇଥିଲା। ଆଚ୍ଛା ପିଲାମାନେ, ତୁମେ ଜାଣ କି ଆଲ୍ଲାଉଦ୍ଦିନ ଖିଲଜୀ ଜଲାଲ ଉଦ୍ଦିନ ଖିଲଜୀଙ୍କର ପୁତୁରା ଥିଲେ, ଆଉ ଏଇ ଆଲ୍ଲାଉଦ୍ଦିନ ଖିଲଜୀ କହୁଥିଲେ ସୁଲତାନ ଧରାପୃଷ୍ଠରେ ଈଶ୍ୱରଙ୍କ ସ୍ୱରୂପ ଏବଂ ସେ ସାଧାରଣ ଜନତାଙ୍କ ସହ ତୁଳନା ନୁହନ୍ତି। ସେ କହୁଥିଲେ କ'ଣ ନା, ସୁଲତାନ ହେଉଛନ୍ତି ଆମ ପୃଥିବୀ ପୃଷ୍ଠରେ ଈଶ୍ୱରଙ୍କର ସ୍ୱରୂପ ବା ପ୍ରତିନିଧି, ଏବଂ ସେ ସାଧାରଣ ଜନତା ଯିଏ ସେ ତାହା ନୁହନ୍ତି, ଆଉ ସେ ସାଧାରଣ ଜନତାଙ୍କ ସହ ତୁଳନୀୟ ନୁହନ୍ତି। ତାଙ୍କର ବାକ୍ୟ ହିଁ ଆଇନ, ତାହେଲେ ସୁଲତାନଙ୍କ ବାକ୍ୟ ହିଁ ଆଇନ, ଏବଂ ରାଜ୍ୟର ମଙ୍ଗଳ ପାଇଁ ଯାହା କରିବେ
ରାଜ୍ୟର ମଙ୍ଗଳ ପାଇଁ ସେ ଯାହା କରେ ତାହା ହିଁ ଠିକ୍। 1299 ଖ୍ରୀଷ୍ଟାବ୍ଦରେ ଆଲ୍ଲାଉଦ୍ଦିନ ଉଲ୍ଘୁ ଖାଁ ଓ ନସରତ ଖାଁଙ୍କ ନେତୃତ୍ୱରେ 1299 ଖ୍ରୀଷ୍ଟାବ୍ଦରେ ଆଲ୍ଲାଉଦ୍ଦିନ ଉଲ୍ଘୁ ଖାଁ ଓ ନସରତ ଖାଁଙ୍କ ନେତୃତ୍ୱରେ ଏକ ସେନାବାହିନୀ ଗୁଜରାଟର ରାଜଧାନୀ ଅନ୍ ହିଲ୍ ୱାରା ଆକ୍ରମଣ କରିବାକୁ ପଠାଇଥିଲେ। ଆଉ ଏହି ସୈନ୍ୟବାହିନୀ ଗୁଜରାଟ ଓ ମାଳବ ଜୟ କରିଥିଲେ। ଏହାପରେ ଆଲ୍ଲାଉଦ୍ଦିନ ରଣଥମ୍ଭର ଓ ମେୱାରର ଚିତ୍ତୋର ଦୁର୍ଗ ମଧ୍ୟ ଅଧିକାର କରିଥିଲେ। ସେ କେଉଁ କେଉଁ ଦୁର୍ଗ ଅଧିକାର କଲେ ନା ତାଙ୍କର ପ୍ରଥମେ ସେ ଆଲ୍ଲାଉଦ୍ଦିନ ଖିଲଜୀ କ'ଣ କଲେ ଉଲ୍ଘୁ ଖାଁ ନସରତ ଖାଁଙ୍କୁ ଗୁଜରାଟ ରାଜଧାନୀ ଅନିଲ ୱାରା ଆକ୍ରମଣ କରି ପଠାଇଥିଲେ। ଏମାନେ ଏହି ସୈନ୍ୟବାହିନୀ ଗୁଜରାଟ ଓ ମାଳବ ଜୟ କଲେ। ପରେ ଆଲ୍ଲାଉଦ୍ଦିନ ରଣଥମ୍ଭର ମେୱାରର ଚିତ୍ତୋର ଦୁର୍ଗ ମଧ୍ୟ ଅଧିକାର କଲେ। ସେ ରାଣୀ ପଦ୍ମିନୀକୁ ପାଇବା ପାଇଁ ମେୱାର ଆକ୍ରମଣ କରିଥିଲେ। ତାହେଲେ ମେୱାରରେ ରାଣୀ ପଦ୍ମିନୀଙ୍କୁ, ମେୱାରର ଗୋଟେ ରାଜ୍ୟ ଥିଲା, ସେଇ ରାଜ୍ୟର ରାଣୀ ଥିଲେ କିଏ, ପଦ୍ମିନୀ, ତାଙ୍କୁ ସେ ପାଇବା ପାଇଁ ମେୱାର ଆକ୍ରମଣ କରିଥିଲେ ଏବଂ ତାକୁ ମଧ୍ୟ ସେଇ ରାଜ୍ୟକୁ ମଧ୍ୟ ଅଧିକାର କରିଥିଲେ। କିନ୍ତୁ ରାଣୀ ପଦ୍ମିନୀ ଓ ଅନ୍ୟାନ୍ୟ ରାଜପୁତ ରାଣୀମାନେ ଜହର ବ୍ରତ ପାଳନ କରି ଅଗ୍ନିରେ ଝାସ ଦେଇଥିଲେ। ସେମାନେ ଏଇ ପଦ୍ମିନୀ, ରାଣୀ ପଦ୍ମିନୀ ଆଉ ଅନ୍ୟାନ୍ୟ ଆଉ ଯେଉଁ ରାଜପୁତ ରାଣୀମାନେ ଥିଲେ ତାଙ୍କୁ ଆଉ ଆଲ୍ଲାଉଦ୍ଦିନ ଖିଲଜୀକୁ ଧରା ନ ଦେଇ ଅଗ୍ନିରେ ଝାସ ଦେଇଥିଲେ। ଏହି ରାଜ୍ୟଗୁଡ଼ିକ ଛଡ଼ା ଆଲ୍ଲାଉଦ୍ଦିନ ସିୱାନା ଓ ଜାଲର ଇତ୍ୟାଦି ରାଜ୍ୟ ମଧ୍ୟ ଜୟ କରିଥିଲେ। ଉତ୍ତର ଭାରତର ଅନେକ ଗୁଡ଼ିଏ ରାଜ୍ୟ ଜୟ କଲା ପରେ 1307 ଖ୍ରୀଷ୍ଟାବ୍ଦରେ ମାଲିକ କାଫୁରଙ୍କ ସେନାପତିତ୍ୱରେ ଆଲ୍ଲାଉଦ୍ଦିନ ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟ ଜୟ କରିବା ପାଇଁ ଏକ ବିରାଟ ସୈନ୍ୟବାହିନୀ ପଠାଇଥିଲେ। ଦକ୍ଷିଣ ଭାରତରେ ବିଭିନ୍ନ ରାଜ୍ୟ ଜୟ କରିବା ପାଇଁ କାହାକୁ ପଠାଇଥିଲେ ନା ମାଲିକ କାଫୁର, ତାଙ୍କର ଆଉ ଗୋଟେ ସେନାପତି ହେଉଛନ୍ତି କିଏ, ମାଲିକ କାଫୁର, ତାଙ୍କୁ ପଠାଇଥିଲେ ଦକ୍ଷିଣ ଭାରତ। ସେ ଦକ୍ଷିଣ ଭାରତର ଦେବଗିରି, ତେଲେଙ୍ଗାନା, ଦ୍ୱାରସମୁଦ୍ର, ପାଣ୍ଡ୍ୟ ଓ ହୟଶାଳ ଇତ୍ୟାଦି ରାଜ୍ୟ ଜୟ କରି ପ୍ରଚୁର ପରିମାଣର ଟଙ୍କା ଓ ସୁନା ନେଇ ଆସିଥିଲେ। ଏସବୁ ରାଜ୍ୟର ରାଜାମାନେ ନିଜ ନିଜ ରାଜ୍ୟର ଶାସକ ହୋଇ ରହିବାକୁ ସୁଲତାନ ଅନୁମତି ମଧ୍ୟ ଦେଲେ। ଏହା ବଦଳରେ ସେମାନେ ସୁଲତାନଙ୍କୁ ମଧ୍ୟ ନିୟମିତ କର ଦେଉଥିଲେ। ଏହିଭଳି ଭାବରେ ଆଲ୍ଲାଉଦ୍ଦିନ ଖିଲଜୀ ଏକ ବିରାଟ ସାମ୍ରାଜ୍ୟର ଶାସନକର୍ତ୍ତା ହୋଇଥିଲେ। ପିଲାମାନେ, ତୁମର ଗୋଟେ ପ୍ରଶ୍ନ ଆସିବ, ଆଲ୍ଲାଉଦ୍ଦିନ କିପରି ଏକ ବିରାଟ ସାମ୍ରାଜ୍ୟର ଶାସନକର୍ତ୍ତା ହୋଇଥିଲେ ବୁଝାଅ, ହେଲେ ଏହିସବୁ ପଢ଼ି ସବୁ ତୁମେ ସବୁ ଲେଖିବ। ଆଲ୍ଲାଉଦ୍ଦିନଙ୍କ ଇସଲାମ ଧର୍ମ ପ୍ରତି ଗଭୀର ଶ୍ରଦ୍ଧା ଥିବାରୁ ତାଙ୍କୁ ଇସଲାମ ଧର୍ମର ରକ୍ଷକ ପଦବୀ ମଧ୍ୟ ମିଳିଥିଲା। ତାହେଲେ ତାଙ୍କର, ଆଲ୍ଲାଉଦ୍ଦିନ ଖିଲଜୀଙ୍କର ଇସଲାମ ଧର୍ମ ପ୍ରତି ଗଭୀର ଶ୍ରଦ୍ଧା ଥିଲା, ତେଣୁ ତାଙ୍କୁ ଇସଲାମ ଧର୍ମ ରକ୍ଷକ ପଦବୀ ମଧ୍ୟ ମିଳିଥିଲା। ଆଉ କ'ଣ ଥିଲା, ଅନ୍ୟ ପକ୍ଷରେ ହିନ୍ଦୁମାନଙ୍କ ଉପରେ ସେ ନିର୍ଦ୍ଦୟ ଥିଲେ ଆଉ ସେ ହିନ୍ଦୁମାନଙ୍କ ଠାରୁ ଜିଜିଆ କର, ଅବକାରୀ, ଆମଦାନୀ ଓ ରପ୍ତାନୀ ଶୁଳ୍କ ଇତ୍ୟାଦି ଆଦାୟ କରୁଥିଲେ। ତାହେଲେ ଏଇ ଖିଲଜୀ ବଂଶର ଶେଷ ସୁଲତାନ କୁତବୁଦ୍ଦିନ ମୁବାରକ ଶାହଙ୍କୁ 1320 ଖ୍ରୀଷ୍ଟାବ୍ଦରେ ହତ୍ୟା କରାଯାଇଥିଲା। ତାପରେ ଆଲ୍ଲାଉଦ୍ଦିନ ଖିଲଜୀଙ୍କ ପରେ ଆଉ ଅନ୍ୟମାନେ ଶାସନ କରିଥିଲେ ଏବଂ ଏ ଖିଲଜୀ ବଂଶର ଶେଷ ସୁଲତାନ ଥିଲେ କୁତବୁଦ୍ଦିନ ମୁବାରକ ଶାହଙ୍କୁ 1320 ଖ୍ରୀଷ୍ଟାବ୍ଦରେ ହତ୍ୟା କରାଯାଇଥିଲା। ଆଉ ତାଙ୍କ ପରେ ନାସିରୁଦ୍ଦିନ ଖୁସରୁ ଶାହ ଦିଲ୍ଲୀ ସିଂହାସନରେ ବସିଥିଲେ। ତାଙ୍କୁ ତୁର୍କ ଆଫଗାନ ସାମନ୍ତମାନେ ହତ୍ୟା କରିଥିଲେ। ତାପରେ ତାଙ୍କ ସ୍ଥାନରେ ସେସବୁ ଘାଜୀ ମାଲିକ ବା ଗିଆସୁଦ୍ଦିନ ତୁଗଲକ ନୂଆ ସୁଲତାନ ହୋଇ ତୁଗଲକ ବଂଶ ପ୍ରତିଷ୍ଠା କରିଥିଲେ। ଏହିଭଳି ଭାବରେ ଖିଲଜୀ ବଂଶର ପତନ ଘଟିଥିଲା ଏବଂ ଖିଲଜୀ ବଂଶର ଶେଷ ସୁଲତାନ ମୁବାରକ ଶାହଙ୍କୁ 1320 ଖ୍ରୀଷ୍ଟାବ୍ଦରେ ହତ୍ୟା କରାଯାଇଥିଲା। ହେଲା, ତାପରେ ପରେ ତାଙ୍କ ସ୍ଥାନରେ ଆସିଲେ କିଏ, ଘାଜୀ ମାଲିକ ଗିଆସୁଦ୍ଦିନ ତୁଗଲକ, ଘାଜୀ ମାଲିକ ଗିଆସୁଦ୍ଦିନ ତୁଗଲକ ନୂଆ ସୁଲତାନ ହୋଇ ତୁଗଲକ ବଂଶ ପ୍ରତିଷ୍ଠା କଲେ। ତାହେଲେ ପିଲାମାନେ, ଆମେ
ତାହେଲେ ଖିଲଜୀ ବଂଶ ବିଷୟରେ ଜାଣିଲେ। ଖିଲଜୀ ବଂଶର ଦୁଇଟି ରାଜା ଥିଲେ, ଜଣେ ହେଉଛନ୍ତି ଜଲାଉଦ୍ଦିନ ଖିଲଜୀ ଏବଂ ଆଲାଉଦ୍ଦିନ ଖିଲଜୀ। ତେବେ ପିଲାମାନେ ତାହେଲେ ଆଜି ଆମେ ଦିଲ୍ଲୀରେ ସୁଲତାନୀ ଶାସନର ଦୁଇଟି ରାଜବଂଶ ବିଷୟରେ ଜାଣିଲେ। ଏକ ହେଉଛି ତୁର୍କୀ ଶାସନ, ଯେଉଁମାନେ କି 1206ରୁ 1290 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ଶାସନ କରିଥିଲେ। ତାପରେ ଆମେ ଖିଲଜୀ ବଂଶ ବିଷୟରେ ଜାଣିଲେ, ଯେଉଁମାନେ କି 1290ରୁ 1320 ପର୍ଯ୍ୟନ୍ତ ଦିଲ୍ଲୀରେ ଶାସନ କରିଥିଲେ। ତାହେଲେ ଆଜିର କାଳାଂଶରେ ଆମେ ଯେଉଁ ଯେଉଁ ବିଷୟରେ ଆଲୋଚନା କଲେ ତାକୁ ଭଲ ଭାବେ ନିଜ ଖାତାରେ ନୋଟ୍ କରି ଲେଖିବା ଏବଂ ଭଲ ଭାବେ ପଢ଼ି ମନେ ରଖିବା। ତାହେଲେ ଆଜିର କାଳାଂଶଟିକୁ ଏଠି ରଖିବା। ପିଲାମାନେ ଯଦି ତୁମକୁ ଆଜିର କାଳାଂଶଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଏହାକୁ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିବ, ତତ୍ ସଙ୍ଗେ ସଙ୍ଗେ ସେୟାର କରିବ। ରହୁଛି, ଧନ୍ୟବାଦ।